ବିଲ୍ୱ ମଙ୍ଗଳ ଦକ୍ଷିଣ ଭାରତର କୃଷ୍ଣାବେଣୀ ନଦୀତଟରେ ବାସ କରୁଥିଲେ ଜଣେ ବ୍ରାହ୍ମଣ। ତାଙ୍କ ନାମ ରାମଦାସ ଓ ବିଲ୍ୱମଙ୍ଗଳ ନାମକ ଏକ ପୁତ୍ର ଥିଲା। ପିତା ଯଥାସାଧ୍ୟ ପୁତ୍ରକୁ ଧର୍ମ ଶିକ୍ଷା ଦେଇଥିଲେ। ବିଲ୍ୱମଙ୍ଗଳ ସେହି ପ୍ରଭାବରୁ ବାଲ୍ୟକାଳରେ ଅତି ଶାନ୍ତଶିଷ୍ଟ ଓ ଶ୍ରଦ୍ଧାବାନ ହୋଇଥିଲେ। ପରେ ପିତାମାତାଙ୍କ ମୃତ୍ୟୁ ପରେ ଯେତେବେଳେ ସମ୍ପତ୍ତିରେ ତାର ଅଧିକାର ହେଲା, ସେ ସବୁ କୁସଙ୍ଗ ଭାବ କଲେ। ସେ ଅତ୍ୟନ୍ତ ଦୁରାଚାରୀ ହୋଇଗଲେ। ବିଭିନ୍ନ ପାପକର୍ମ ଓ ବେଶ୍ୟାଗୃହ ଗମନରେ ଦିନ ରାତି ଲିପ୍ତ ରହିଲେ। କୃଷ୍ଣବେଣୀ ନଦୀ ଆରପାଠରେ ଥିବା ବେଶ୍ୟା ଚିନ୍ତାମଣି ପ୍ରତି ସେ ବିଶେଷ ଆକୃଷ୍ଟ ହୋଇଗଲେ। ସେ ତନ ମନ ଧନ କୁଳ ଧର୍ମ ସବୁ ଉତ୍ସର୍ଗ କରିଦେଲେ। ତାର ଅଧୋପତନ ହେବାକୁ ଲାଗିଲା। ଶୋଇଲେ ବସିଲେ ଉଠିଲେ ସେ ସର୍ବଦା ଚିନ୍ତାମଣି ଭାବନାରେ ହଜି ରହୁଥିଲା। ଦିନେ ତାଙ୍କ ପିତାଙ୍କ ଶ୍ରାଦ୍ଧ ପଡ଼ିଥାଏ। ଶ୍ରାଦ୍ଧ କର୍ମରେ ବସିଥାନ୍ତି ବିଲ୍ୱମଙ୍ଗଳ, କିନ୍ତୁ ତାଙ୍କର ମନ ଥାଏ ଯାଇ ଚିନ୍ତାମଣି ବେଶ୍ୟା ପାଖରେ। ଦିନ ବେଳଟା କୌଣସି ମତେ କଟିଗଲା। ସନ୍ଧ୍ୟା ହେବା ପରେ ସେ ଆଉ ସ୍ଥିର ହୋଇ ରହିପାରିଲେ ନାହିଁ। କେମିତି ଯାଇ ସେ ଚିନ୍ତାମଣି ପାଖରେ ସହ ମିଳିବେ, ସେ କଥା ସେ ଭାବିଲେ। ଅସ୍ଥିର ହୋଇ ସେ ବାହାରିଗଲେ ଚିନ୍ତାମଣି ପାଖକୁ। ତାକୁ ଲୋକମାନେ ବୁଝାଇଲେ, ଆଜି ତୁମ ପିତାଙ୍କ ଶ୍ରାଦ୍ଧ, ବେଶ୍ୟା ଘରକୁ ଯିବା ଉଚିତ ନୁହେଁ। କିନ୍ତୁ କିଏ ଶୁଣୁଛି? ତା ହୃଦୟଟା କେବେଠାରୁ ଧର୍ମଶୂନ୍ୟ ହୋଇଯାଇଛି। ବିଲ୍ୱମଙ୍ଗଳ ଦୌଡ଼ି ଯାଇ ନଦୀତଟକୁ ଗଲା। ଭଗବାନଙ୍କ ଲୀଳା ଅପାର। ହଠାତ୍ କଳାମେଘ ଘୋଟି ଆସିଲା। ବିଜୁଳି ଘଡ଼ଘଡ଼ି ମାରିଲା ଓ ପ୍ରବଳ ପବନ ବହିବା ସହ ବର୍ଷା ହେଲା। ନାଉରୀମାନେ କେହି ଦେଖାଯାଉନାହାନ୍ତି। କିପରି ପାର ହେବେ ସେ ଭରା ନଦୀକୁ? ଖୁବ୍ ଚିନ୍ତାରେ ବସିଥାନ୍ତି କାମୋକ୍ତ ବିଲ୍ୱମଙ୍ଗଳ। ଏହି ସମୟରେ ସେ ଦେଖିଲେ, ନଦୀରେ କ'ଣ ଗୋଟିଏ ଭାସି ଆସୁଛି। ତାଙ୍କର ଆନନ୍ଦର ସୀମା ରହିଲା ନାହିଁ। ସେହି ଭେଳାଟିକୁ ଆଶ୍ରୟ କରି ସେ ନଦୀ ଆରପାଖକୁ ପହଞ୍ଚିଥିଲେ। ସେ ଯାଇ ଚିନ୍ତାମଣି ଘର ନିକଟରେ ପହଞ୍ଚିଲେ। ପ୍ରବଳ ବର୍ଷା, ଘୋର ଅନ୍ଧକାର ମଧ୍ୟରେ ସେ କେମିତି ପ୍ରାସାଦ ମଧ୍ୟକୁ ଯିବେ? ଦେଖିଲେ ପାଚେରୀ ଉପରୁ ଲମ୍ବି ଆସିଛି ଗୋଟିଏ ଦଉଡ଼ି। ସେ ତାକୁ ଆଶ୍ରୟ କରି ଯାଇ ପହଞ୍ଚିଲେ ଚିନ୍ତାମଣି କୋଠରୀରେ। ଏହି ଭୟଙ୍କର କାଳରାତ୍ରିରେ ବିଲ୍ୱମଙ୍ଗଳକୁ ଦେଖି ଚିନ୍ତାମଣି ଆଶ୍ଚର୍ଯ୍ୟ ହୋଇଗଲେ। ତାଙ୍କର ଦୁର୍ଗନ୍ଧଯୁକ୍ତ ଓଦା ସରସର ଦେହକୁ ଦେଖି ପଚାରିଲେ, ତୁମେ ଏହି ଭୟଙ୍କର ରାତିରେ ନଦୀ ପାର ହୋଇ କିପରି ଆସିଲ? ଓ ମୋ ପ୍ରାସାଦ ଚାରିପାଖରୁ ବନ୍ଦ ଥିଲା, ତୁମେ ଏଠାକୁ ଆସିଲ କିପରି? ବିଲ୍ୱମଙ୍ଗଳ କହିଲା, ତୁମେ ତ ମୋ ପାଇଁ ଭେଳାଟିଏ ପଠାଇଥିଲ ଓ ଉପରକୁ ଆସିବା ପାଇଁ ଦଉଡ଼ିଟିଏ ଲମ୍ବାଇଥିଲ। ଏହା ଶୁଣି ଚିନ୍ତାମଣି ବିସ୍ମିତ ହେଲେ। ସେତେବେଳକୁ ବର୍ଷା ଥମି ଯାଇଥାଏ। ଦୀପଟିଏ ଧରି ବାହାରକୁ ଆସି ଦେଖିଲେ, ଯାହାକୁ ବିଲ୍ୱମଙ୍ଗଳ ଦଉଡ଼ି କହୁଥିଲେ, ତାହା ଥିଲା ଗୋଟିଏ ବିଷଧର କଳା ସର୍ପ ଓ ଯାହାକୁ ଭେଳା କହୁଥିଲେ, ତାହା ଥିଲା ଗୋଟିଏ ଦୁର୍ଗନ୍ଧଯୁକ୍ତ ଶବ। ଏହା ଦେଖି ବିଲ୍ୱମଙ୍ଗଳ ଅବାକ୍ ହୋଇଗଲେ ଓ କାମାନ୍ଧ ବିଲ୍ୱମଙ୍ଗଳଙ୍କୁ ଭର୍ତ୍ସନା କରି ଚିନ୍ତାମଣି କହିଲେ, ବିଲ୍ୱମଙ୍ଗଳ, ଦେଖ ତୋ କର୍ମକୁ। ତୁ ବ୍ରାହ୍ମଣ କୁଳରେ ଜନ୍ମ। ଆଜି ତୋ ପିତାଙ୍କ ଶ୍ରାଦ୍ଧ, ଅଥଚ ତୁ ଏକ ହାଡ଼ମାଂସର ଶରୀର ଉପରେ ଏତେ ଆସକ୍ତ ଯେ ନିଜ ଧର୍ମକର୍ମକୁ ଜଳାଞ୍ଜଳି ଦେଇ ଏହି ଭୟଙ୍କର ନିଶା କାଳରାତ୍ରିରେ ଗଳିତ ଶବ ଓ ବିଷଧର ସାପ ସହାୟତାରେ ଏଠାକୁ ଚାଲି ଆସିଛୁ। ତୁ ଯାହାକୁ ସୁନ୍ଦରୀ କହୁଛୁ, ତାର ବି ଦିନେ ଏପରି ପରିଣାମ ହେବ, ଯାହା ଏହି ଶବ ହିଁ ଉଦାହରଣ। ଧିକ୍ ତୋ ଜୀବନ! ତୁ କାମାନ୍ଧ ହୋଇ କ'ଣ କଲୁ? ତୋ ଦେହରୁ ସେହି ଶବର ଦୁର୍ଗନ୍ଧ ବାହାରୁଛି। ଭାଗ୍ୟ ଭଲ ସେହି ସର୍ପ ତୋତେ ଦଂଶନ କରିନାହିଁ। ତୁ ଏହି ବେଶ୍ୟା ଚିନ୍ତାମଣିର ଦେହଟା ପ୍ରତି ଯେପରି ଆସକ୍ତ ହୋଇଛୁ, ଯଦି ସେହି ପରମପୁରୁଷ ବିଶ୍ୱ ଚିନ୍ତାମଣି ପ୍ରତି ସେତିକି ଆସକ୍ତ ହୁଅନ୍ତୁ, ତୁ ଏହି ଭବସାଗରରୁ ପାର ହୋଇଯାଆନ୍ତୁ। ତୁ ମୋତେ ଦେଖିବାକୁ ଯେପରି ବ୍ୟାକୁଳ ହେଉଛୁ, ତୋର ସେହି ବ୍ୟାକୁଳତା ଯଦି ତାଙ୍କୁ ଦେଖିବାକୁ ରହନ୍ତା, ତେବେ ତୋ ଜୀବନ ସାର୍ଥକ ହୋଇପାରନ୍ତା। ଏହି କଥାଗୁଡ଼ା ବିଲ୍ୱମଙ୍ଗଳଙ୍କ ମନରେ ଶରବିଦ୍ଧ କଲା ଓ ସେ ଭାବିଲା, ସେ ନିଜ ଜୀବନ କିପରି ପାପକର୍ମରେ ଭ୍ରଷ୍ଟ କରିଛି। ଧିକ୍ ମୋ ଜୀବନକୁ! ତା ଆଖିରୁ ଲୁହ ବୋହି ଆସିଲା ଓ ମନରେ ବହିଗଲା ଭଗବତ୍ ପ୍ରେମ। ସେ ଚିନ୍ତାମଣିକୁ ଧନ୍ୟବାଦ ଦେଇ କହିଲା, ତୁମେ ଆଜି ମୋର ଚକ୍ଷୁ ଖୋଲି ଦେଇଛ। ଏହାପରେ ସେ ସେହି ସ୍ଥାନରୁ ପ୍ରତ୍ୟାବର୍ତ୍ତନ କରି ବାହାରିଗଲା ପ୍ରଭୁଙ୍କ ସନ୍ଧାନରେ। ତାଙ୍କ ଦର୍ଶନରେ ସେ ସର୍ବଦା ହରିନାମରେ ଲିପ୍ତ ରହିଲେ ଓ ବୃନ୍ଦାବନ ଯାଉଥିବା ମାର୍ଗରେ ଏକ ବଣିକ ସ୍ତ୍ରୀ ସ୍ନାନ ସାରି ଫେରୁଥିବା ବେଳେ ତାଙ୍କୁ ଦେଖି ଆକର୍ଷିତ ହେଲେ ଓ ତାଙ୍କ ପଛେ ପଛେ ତାଙ୍କ ଗୃହ ନିକଟରେ ପହଞ୍ଚିଲେ। ଏହାପରେ ଅତିଥି ଆସିବା ଦେଖି ତାଙ୍କ ସ୍ୱାମୀ ଆସିବାର କାରଣ ପଚାରିଲେ। ବିଲ୍ୱମଙ୍ଗଳ ନିଜର ଇଚ୍ଛା ପ୍ରକାଶ କଲେ ଯେ ତାଙ୍କୁ ସେହି ସ୍ତ୍ରୀ ଦରକାର। ଏହାପରେ ବଣିକ ଜଣକ ନିଜ ସ୍ତ୍ରୀକୁ ଯାଇ ସବୁ କଥା କହିଲେ। ଅତିଥିଙ୍କ ସେବା କରିବାକୁ କହିଲେ। ତାଙ୍କ ସ୍ତ୍ରୀ ପ୍ରଥମେ ମନା କଲେ ଓ ପରେ ସ୍ୱାମୀ କଥା ମାନି ବିଲ୍ୱମଙ୍ଗଳ ପାଖକୁ ଗଲେ ଓ ବିଲ୍ୱମଙ୍ଗଳ ନିଜକୁ ଧିକ୍କାର କଲେ ଓ ନିଜର ଏହି ପାପ ଆଖି ପାଇଁ ଲଜ୍ଜା କଲେ। ସେ ବଣିକ ସ୍ତ୍ରୀକୁ ଦୁଇଟି ଛୁଞ୍ଚି ଆଣିବାକୁ କହିଲେ।
ଓ ନିଜର ଦୁଇ ଆଖିକୁ ଫୁଟାଇ ଦେବାକୁ କହିଲେ। ଏହି ପାପୀ ଆଖି ଥିଲେ ମୋର ସ୍ତ୍ରୀମାନଙ୍କ ପ୍ରତି ଆସକ୍ତି ବଢ଼ୁଛି। ଓ ଏହାପରେ ସେ ହରିନାମ ଜପ କରି ବୃନ୍ଦାବନ ଆଡ଼କୁ ଯାତ୍ରା କଲେ। ଅନେକ ସ୍ଥାନରେ ସେ ତଳେ ପଡ଼ିଥାନ୍ତି ଓ ପୁଣି ଉଠି ଚାଲନ୍ତି। ଏପରି ଭକ୍ତି ଦେଖି ଶ୍ରୀକୃଷ୍ଣ ଜଣେ ଗୋପାଳ ବାଳକ ରୂପରେ ଆସି କହିଲେ, କିଏ ତୁମେ ପଥିକ? ଦୃଶ୍ୟହୀନ ହୋଇ ଏକା ଏକା କାହା ନାମ ଧରି କୁଆଡ଼େ ଯାଉଛ? ବିଲ୍ୱମଙ୍ଗଳ କହିଲେ, ମୁଁ ବୃନ୍ଦାବନ ଯାଉଛି ମୋ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ହେଲେ ତୁମେ କିଏ? ସେ କହିଲେ, ମୁଁ ହେଉଛି ଗୋପାଳ ବାଳକ। ଏଠାରେ ଗାଈ ଚରାଏ। ତୁମର ତ ଆଖି ନାହିଁ, ତୁମେ ପ୍ରଭୁଙ୍କୁ ଦେଖିବ କିପରି? ସେ କହିଲେ, ସେହି ଦିବ୍ୟ ଶକ୍ତି ବଳରେ ଦେଖିବି, ଯାହା ତାଙ୍କ ଇଚ୍ଛା। ଗୋପାଳ ପିଲାଟି କହିଲା, ଚାଲ, ମୁଁ ତୁମକୁ ବାଟ ଦେଖାଇଦେବି। ଏହା କହି ସେ ବାଡ଼ିଟିକୁ ବଢ଼ାଇଦେଲେ ଓ କିଛି ବାଟ ଗଲେ। ପ୍ରଭୁ ବିଲ୍ୱମଙ୍ଗଳକୁ ତାର ଚକ୍ଷୁ ଫେରାଇ ଦେଲେ ଓ ନିଜର ଦିବ୍ୟ ରୂପର ଦର୍ଶନ ଦେଲେ। ବିଲ୍ୱମଙ୍ଗଳ ପ୍ରଭୁଙ୍କୁ ଦେଖି ନିଜକୁ ଧନ୍ୟ ମନେକଲା ଓ କ୍ଷମା ପ୍ରାର୍ଥନା କରି ପ୍ରଭୁଙ୍କ ସ୍ତୁତି ଗାନ କଲା ଓ ତାର ସାରା ଜୀବନ ହରିନାମ ଜପ କରି ଭଜନ କୀର୍ତ୍ତନ କରି ବିତାଇଲା। ଏପଟେ ଚିନ୍ତାମଣି ମଧ୍ୟ ନିଜର ବୃତ୍ତି ଛାଡ଼ି ପ୍ରଭୁଙ୍କ ଶରଣରେ ପଶିଲା ଓ ଭଜନ ଜଣାଣ କୃଷ୍ଣଙ୍କ ନାମ ଜପ କଲା। ଦିନ ରାତି ତାଙ୍କ ସେବାରେ ଲାଗିଲା। ଏହିପରି ଭାବରେ ବିଲ୍ୱମଙ୍ଗଳ ଓ ଗଣିକା ଚିନ୍ତାମଣି ମହାପାପୀରୁ ମହାନ ଭକ୍ତ ହୋଇପାରିଥିଲେ।